ଆମ ଓଡ଼ିଶାର ଲୋକ କଳା ସଂସ୍କୃତିକୁ ଯଦି କେହି ଗୋଟେ ବଞ୍ଚେଇକି ରଖିଥାନ୍ତି, ତାହେଲେ ଯାତ୍ରା ହିଁ ଆମ ଓଡ଼ିଶାର ପରମ୍ପରା, ଲୋକକଳା ସଂସ୍କୃତିକି ବଜେଇ ରଖିଛି। ଗୋଟେ ଯାତ୍ରାରେ ଏଭଳି ମନୋରଞ୍ଜନ କରୁଛନ୍ତି, ଏଭଳି ଆଧ୍ୟାତ୍ମିକ ଜନଜାଗରଣ ସୃଷ୍ଟି କରୁଛନ୍ତି ନାଟକ ଆରମ୍ଭରୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ମୁଁ ଭାବୁଛି ଯେ ଯାତ୍ରାରେ ଯଦି ଜଗନ୍ନାଥଙ୍କର କେହି ଗୋଟେ ସର୍ବାଧିକ କେହି ପ୍ରଚାର କରୁଥାନ୍ତି ସାରା ଓଡ଼ିଶାରେ, ତାହେଲେ ଯାତ୍ରା ହିଁ ପ୍ରଚାର କରୁଛି। ଯାତ୍ରାରେ ଯେଉଁ ନାଟକ ସବୁ ଦେଖିବେ, ଗୋଟେ କାହ୍ନା ଗୋଟେ ନାଟକ କରୁଥିଲା, ମୁଁ ଦେଖିଥିଲି ଜଗନ୍ନାଥଙ୍କର ଗୋଟେ ନାଟକ। ସେ ଏଭଳି ନାଟକ କଲା, ଲୋକ ସେଠି କାନ୍ଦିଲେ, ଜଗନ୍ନାଥଙ୍କର ଏଭଳି ନାଟକ। କିନ୍ତୁ ସିଏ ମଧ୍ୟ ଗୋଟେ ବିବାଦ ହେଇଥିଲା, ଜଗନ୍ନାଥଙ୍କୁ ବୁକ୍ଚା କରି ନେଇଥିଲା। ଆଜିକାଲି ଆଜି ଏ 2 ବର୍ଷ ଭିତରେ ଲାଗୁଛି ଯେମିତି କିଛି ଲୋକ ଯାତ୍ରାକୁ ବଦନାମ କରି ଛାଡ଼ିବେ। ତା ଭିତରେ ସବା ଆଗରେ ମାର୍କ ପାଇବେ ହେଉଛି ନାଣ୍ଡୁ ବାବୁ। ଏଠି ନୂଆ ନୂଆ ଯାତ୍ରା ପାର୍ଟି ସୃଷ୍ଟି ହେଲା ବେଳେ ନାଣ୍ଡୁ ବାବୁଙ୍କର ଏଭଳି କାମ ଲୋକମାନଙ୍କୁ ମର୍ମାହିତ କରୁଛି ଆଉ ଯାତ୍ରା ପ୍ରତି ଗୋଟେ ବିତୃଷ୍ଣା ଭାବ ସୃଷ୍ଟି କରୁଛି। କାରଣ ଘର କଳି ଘର ଭିତରେ ରହିଲେ ଭଲ, ପଦାକୁ ଆସିଲେ ଭାରି ଖରାପ। ଯାତ୍ରାରେ ବିବାଦ କ'ଣ ଆଜି ଥିଲା ନା କ'ଣ? ବିବାଦ ବହୁତ ଦିନର ଅଛି, ଛୋଟ ମୋଟ ବିବାଦ ଲାଗି ରହେ, କେବେ ଗଣମାଧ୍ୟମ ସାମ୍ନାକୁ ଆସେ ନା। ଯାତ୍ରାରେ ଜଣେ ମାଲିକ ଅନେକ କଳାକାରଠୁ ଆରମ୍ଭ କରି ଶ୍ରମଜୀବୀମାନଙ୍କୁ, ବିଭିନ୍ନ ଟେକ୍ନିସିଆନମାନଙ୍କୁ ପୋଷେ ଆଉ ତାଙ୍କୁ ଦରମା ଦିଏ, ତାଙ୍କ ପରିବାର ଚଳାଏ। ମାତ୍ର ମାଲିକ ଯେତେବେଳେ ରାକ୍ଷସ ପାଲଟିଯିବ, ସେତେବେଳେ କ'ଣ ହେବ ଅବସ୍ଥା? ଏଠି ସେଇଭଳି ନାଣ୍ଡୁବାବୁ ଯେଉଁଭଳି କଳା କାରନାମା କରୁଛନ୍ତି, ଯେଉଁଭଳି ଅତ୍ୟାଚାର କରୁଛନ୍ତି, ଯେଉଁଭଳି ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ଲାଗୁଛି ନାଣ୍ଡୁବାବୁଙ୍କ ପଛରେ ଗୋଟେ ବଡ଼ ଶକ୍ତି କିଏ ଅଛି। ନହେଲେ ନାଣ୍ଡୁବାବୁ ଏଭଳି ପାଦ ଗୋଟେ ଜାଗାରେ ଥୋଇ ଦେଇଛନ୍ତି, ସେ ପାଦଟି ତାଙ୍କର ଆଉ ହଲୁନି। ଯେମିତି କୌଣସି ନେତା ମନ୍ତ୍ରୀ କିମ୍ବା କୌଣସି ଗୋଟେ ବଡ଼ ପୋଲିସ ଅଫିସରଙ୍କ ପାଖରେ ଏଭଳି ତାଙ୍କର ଗୋଟେ ଦବଦବା ଅଛି, ନହେଲେ କେହି ଗୋଟେ ବ୍ୟକ୍ତି ତାଙ୍କ ପଛରେ ଅଛନ୍ତି, ଗୋଟେ ବିରାଟ ରାଜନେତା, ଯିଏ ତାଙ୍କୁ ଆଉ ନାଣ୍ଡୁବାବୁଙ୍କର କିଛି କ୍ଷତି କରିବାକୁ ଦେଉନାହାନ୍ତି। ଯେଉଁଟାକୁ କହନ୍ତି ଏ ଗୋଟେ କ'ଣ ନା ପାଚେରୀ ତିଆରି କରି ରଖୁଛନ୍ତି। ନାଣ୍ଡୁବାବୁ ସେଇ ଗୋଟେ ପାଚେରୀ ବଳୟ ଭିତରେ ଅଛନ୍ତି, ତାଙ୍କର କେହି କ୍ଷତି କରିପାରୁନାହାନ୍ତି। ଦେଖନ୍ତୁ, ଯାତ୍ରା କହିଲେ ନାଣ୍ଡୁ ବାବୁ ନୁହଁ, ଯାତ୍ରା ବହୁ କଳା, ବହୁତ ବଡ଼ କେତେ କେତେ ଲୋକ ଯାତ୍ରା କରିକି ପାର୍ଟି କରି କେତେ କଳାକାର ସୃଷ୍ଟି କରି ସେମାନେ ଚାଲିଗଲେଣି ଏ ଦୁନିଆରୁ। ଯାତ୍ରା ତାଙ୍କ ପାର୍ଟି ବନ୍ଦ ହେଇଯାଇଛି, ମାତ୍ର କଳାକାରମାନେ ଆଜି ଅଛନ୍ତି। କେତେ ବଡ଼ ବଡ଼ କଳାକାର ସୃଷ୍ଟି ହେଇଛନ୍ତି। ଏଠି ଦେଖିବେ ଭିଲିଆନ ଯେଉଁମାନେ କରନ୍ତି, ଦୈତାରୀ ପଣ୍ଡାଠୁ ସଞ୍ଜୟ ଭୋଳ, ଏ କାହ୍ନା ହଉ, ଏମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ। ଗୋଟେ ଗୋଟେ ମାନେ ସେ ଆର୍ଟିଷ୍ଟ ଭଳିଆ ଆର୍ଟିଷ୍ଟ କାହାନ୍ତି? ତାଙ୍କର କେତେ ବିବାଦ। ଏ କାହ୍ନା ଯଦି ବୁକ୍ଚା ଜଗନ୍ନାଥଙ୍କୁ ନ କରିଥାନ୍ତା, ତାହେଲେ ସେ ଜଣେ ଭଲ ଅଭିନେତା। ତାଠାରୁ ସେ ଅଭିନେତା ଏଡ଼େ ଭଲ ଅଭିନେତା, ତା ଦେହରେ କୌଣସି ସନ୍ଦେହ ନାହିଁ। ପୀୟୁଷ ତ୍ରିପାଠୀ କ'ଣ ଖରାପ ଅଭିନେତା? ମାତ୍ର ଏଇ ଯେଉଁ ବିବାଦ, ଏଇ ଯେଉଁ ଛୋଟ ଛୋଟ ବିବାଦ କରି ନିଜକୁ ଯେଉଁଭଳି ଶସ୍ତା ଏମାନେ କରୁଛନ୍ତି, ଏମାନଙ୍କର ଶସ୍ତା ପାଇଁ ସାଧାରଣ ଲୋକମାନଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବା କମିଯାଉଛି, ସେମାନେ କିଛି ବୁଝିପାରୁନାହାନ୍ତି। ଆଜି ସମୟ ଆସିଛି ସମସ୍ତ ଯାତ୍ରା ପ୍ରେମୀମାନେ କମ୍ ସେ କମ୍ ନାଣ୍ଡୁବାବୁଙ୍କୁ ଟିକେ ପ୍ରଶ୍ନ ପଚାରନ୍ତୁ ଯେ ତମେ ଯେଉଁଭଳି କଳା କାରନାମା କରୁଛ ସେଠି, ତମେ କହୁଛ ମୁଁ ଖାଣ୍ଟି ସୁନା, ଯେ ନିଆଁ ନଥିଲେ ଧୂଆଁ ବାହାରିବନି। ତମେ କିଛି ନା କିଛି ଗୋଟେ କରିଛ ଯେଉଁଥିପାଇଁ ତମକୁ ବାରମ୍ବାର ତମକୁ ବିବାଦ ଘେରରେ ରହୁଛ। ତେଣୁ ଯଦି ଯେ ଗୋଟେ ସେ ଯେଉଁ ଅଭିନେତ୍ରୀ କାହାକୁ ମୁଁ ଦେଖୁଥିଲି, ସେ ମାମୁନି ନା କ'ଣ, ସେ ଯାଇଥିଲେ ଆଇନ ମନ୍ତ୍ରୀଙ୍କୁ ଦେଖା କରିବାକୁ। ଯଦି ସେ ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି କ'ଣ ପୃଥ୍ୱୀରାଜ ହରିଚନ୍ଦନ, ଆମର ଯଦି ଭଲ ଭାବରେ ଚିନ୍ତା କରିକି ଏ ବାବଦରେ ନାଣ୍ଡୁବାବୁ ପ୍ରତି ଗୋଟେ ଆକ୍ସନ୍ ନେବେ, ତାହେଲେ ନିଶ୍ଚିତ ଭାବେ ଗୋଟେ ସମସ୍ତେ ଯେଉଁ କଳାକାରମାନେ ନ୍ୟାୟ ପାଇବେ। ଆଉ ନାଣ୍ଡୁବାବୁ ଗୋଟେ ପନିସମେଣ୍ଟ ଆବଶ୍ୟକ ପଡ଼ୁଛି, କାରଣ ଅହଙ୍କାର କାହାର କିଛି ରହେ ନା। ଡମ୍ବୁରୁ କହୁଛି ତାମ୍ବଡ଼ା ତାମ୍ବଡ଼ା। ବା କହିଲି ନାଣ୍ଡୁବାବୁ ଗୋଟେ ସେ ଯେଉଁ କୈଳାସ ପର୍ବତରେ ଶିବ ପାଦ ପକେଇ ଦେଲା ଭଳିଆ ମହାଦେବ, ସେ ସେମିତି ନାଣ୍ଡୁବାବୁ ଗୋଟେ କେଉଁଠି ପାଦ ପକେଇ ଦେଇଛନ୍ତି, ଯେଉଁ ପାଦଟି ଆଉ ତାଙ୍କର ହଲୁ ନାହିଁ। ସେ ପାଦ ମଧ୍ୟ କେଉଁ ନେତା ମନ୍ତ୍ରୀଙ୍କ ପାଦ ପାଖରେ ପାଦ ପକେଇ ଥାଇପାରନ୍ତି, ନହେଲେ ବଡ଼ ବଡ଼ ପୋଲିସ ଅଫିସରଙ୍କ ପାଖରେ ପାଦ ପକେଇ ଦେଇପାରନ୍ତି। ପଇସା ଦେଇକି କିଣୁଛନ୍ତି। ଗୋଟେ କାମ କଲେ ନାଣ୍ଡୁବାବୁ ଭୁବନେଶ୍ୱରଟାକୁ କିଣି ଦେଉନାହାନ୍ତି, ସେ ଓଡ଼ିଶାକୁ କିଣି ଦିଅନ୍ତୁ। ନାଣ୍ଡୁବାବୁ ଭାରତଟାକୁ କିଣି ଦିଅନ୍ତୁ। ନାଣ୍ଡୁବାବୁ ଆମେରିକାକୁ କିଣୁନାହାନ୍ତି। ଏତେ କାହିଁକି ପଇସା ଯଦି ଅଛି ସବୁକୁ କିଣି ଦେଉଛନ୍ତି, ତାହେଲେ ଏତେ ବାଟକୁ ଯିବା ଦରକାର ନାହିଁ। ନାଣ୍ଡୁବାବୁ ଚାହିଁଲେ ସାରା ବିଶ୍ୱକୁ କିଣି ଦିଅନ୍ତୁ, କିଣିକି ତା ଇଶାରାରେ ନଚାନ୍ତୁ। ଏସବୁ କଥା କାହାର ଅହଙ୍କାର ଭାଇ ରହିନାହିଁ। କେତେ ଆଇଲେଣି କେତେ ଗଲେଣି ଦୁନିଆ ଦେଖିଛି। ତେଣୁ ଏ ଯେଉଁ ଅହଙ୍କାର କାହାକୁ କାହାର କେବେ ଲାଭ କରେ ନା କ୍ଷତି କରେ। ଅହଙ୍କାର ଏଭଳି ଏକ ବର୍ଣ୍ଣି, ମାନେ ଯେଉଁ ନିଆଁ, ଯାହା ଦେହରେ କେବଳ ଜଳି ଜଳି ମରିବା ଛଡ଼ା ଆଉ କିଛି ବାଟ ନାହିଁ।